ନମସ୍କାର ଆଜ୍ଞା ମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆପଣମାନେ। ଆଉ ଆମ ଚ୍ୟାନେଲ୍ ଫିଲ୍ମ ରୁମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟପିକ୍ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କୁ ଯେ ସାଲାର ଫିଲ୍ମ ପ୍ୟାନ୍ ଇଣ୍ଡିଆ ନାହିଁ, ପ୍ୟାନ୍ ୱାର୍ଲଡରେ ଆସୁଛି ବୋଲି। ପ୍ୟାନ୍ ୱାର୍ଲଡ ମାନେ ଇଂଲିଶ ଭାଷାରେ ତାକୁ ୟୁକେ, ଜାପାନ, ଇଣ୍ଡିଆ ଏମିତି ଦୁଇ ତିନିଟା ଦେଶରେ ରିଲିଜ୍ କରିବାକୁ ଯାଉଛି। କିନ୍ତୁ ସାଲାରର ମେକର୍ସ ବା ହୋମ୍ବାଲ ଫିଲ୍ମସ୍ ମାନେ ଏବେ ଆଉ ପ୍ଲାନ୍ କରୁଛନ୍ତି ଯେ ସାଲାରକୁ କେମିତି ଚାଇନାରେ ରିଲିଜ୍ କରିବେ। ଦେଖନ୍ତୁ, ଏହା ପୂର୍ବରୁ ଚାଇନାରେ ଯେତିକି ଇଣ୍ଡିଆନ୍ ମୁଭି ରିଲିଜ୍ ହେଉଥିଲା, ଇଣ୍ଡିଆନ୍ ଲାଙ୍ଗୁଏଜରେ ରିଲିଜ୍ ହେଉଥିଲା, ଚାଇନା ଲାଙ୍ଗୁଏଜରେ ନୁହେଁ। ଆଉ ଚାଇନାର ଅଡ଼ିଏନ୍ସ ମାନେ ହିନ୍ଦୀ ବା ଇଣ୍ଡିଆନ୍ ଲାଙ୍ଗୁଏଜ କେତେ ବୁଝନ୍ତି ନା, ଇଂଲିଶ ବୁଝନ୍ତି। ଯଦି ସାଲାରକୁ ଏମାନେ ଯଦି ସାଲାରର ମେକର ଯଦି ଇଂଲିଶରେ ଡବ୍ କରିକିନା ଚାଇନା ରିଲିଜ୍ କରୁଛନ୍ତି, ତାମାନେ ତ ଭାବି ପାରୁଥିବେ ଆପଣମାନେ କେତେ ବକ୍ସ ଅଫିସରେ କେମିତି ତୁଫାନ ଆସିବ। ଦେଖନ୍ତୁ, ଆମର ଇଣ୍ଡିଆନ୍ ମୁଭି ବହୁତ ରେକର୍ଡ ବନେଇଛି ମାନେ ଚାଇନାରେ ହିଁ। ଦେଖନ୍ତୁ, ଦଙ୍ଗଲ, ଦଙ୍ଗଲ ରେକର୍ଡ ହେଉଛି 2000 କ୍ରୋଡ଼। ଦଙ୍ଗଲ ଖାଲି ଚାଇନାରେ ହିଁ 1100 କ୍ରୋଡ଼ କମେଇଥିଲା। ତ ଭାବନ୍ତୁ, ସେଇଟା ବି ଫେର ପୁଣି ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା। ଯଦି ଇଂଲିଶ ଲାଙ୍ଗୁଏଜ ରିଲିଜ୍ ହେଇଥାନ୍ତା, ତାମାନେ ତ ଆଉ କ'ଣ ହେଇଥାନ୍ତା? ତ ସାଲାରର ମେକର୍ସ ପ୍ଲାନ୍ କରୁଛନ୍ତି ଚାଇନା ଚାଇନା ରିଲିଜ୍ କରିବାକୁ। ଯଦି ଏମାନେ ଭଲ ଡବିଂ କରିକିନା ଚାଇନା ରିଲିଜ୍ କଲେ, ତ ଆପଣ ଭାବିପାରୁଥିବେ ସାଲାର କେଡ଼େ ବଡ଼ ବିଗେଷ୍ଟ ବ୍ଲକବଷ୍ଟର ହେଇ ହେବ ଚାଇନାରେ। କାହିଁକିନା ଚାଇନା ଗୋଟେ ବହୁତ ବଡ଼ ମାର୍କେଟ ଫିଲ୍ମ ଦୁନିଆକୁ ନେଇକିନା। ଆଉ ଆଜି ଯାଇ ଏତେ ବର୍ଷ ପରେ ବା ଏ ଲକଡାଉନ ପୂର୍ବରୁ ବା କରୋନା ଆଇବା ପରେ ଚାଇନାରେ ଆମର ଇଣ୍ଡିଆନ୍ ମୁଭି କେଉଁଟା ରିଲିଜ୍ ହେଇନାହିଁ। ଫାର୍ଷ୍ଟ ଟାଇମ୍ ସାଲାର ରିଲିଜ୍ ହେବାକୁ ଯାଉଛି। ଦେଖିବା ସାଲାର କେମିତି ତାର ବକ୍ସ ଅଫିସ୍ କେମିତି ଧମାଲ ମଚେଇବ କି ନାହିଁ କି, ସେଇଟା ଓପିନିଅନ୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଯଦି, ତେବେ ଚ୍ୟାନେଲ୍ ଫିଲ୍ମ ରିଭ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତି ଅପଡ଼େଟ୍ ଭିଡ଼ିଓ ଯାକ ଆପଣମାନଙ୍କ ପାଇଁ ନେଇ ଆସୁଛି। ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଦେଖନ୍ତୁ କେମିତି ହାଲତରେ ମୁଁ ଭିଡ଼ିଓ ବନଉଛି। ଆପଣମାନେ ଚାହୁଁଛନ୍ତି କି ନା ମୁଁ ଭଲ ଇଏରେ ଭିଡ଼ିଓ ବନେଇବି ବୋଲି, ତ ଆପଣମାନଙ୍କ ସପୋର୍ଟ ନହେଲେ କିଛି ହେବନି। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।